ଘରକୁ ନେବା ପାଇଁ ଆସୁନାହାନ୍ତି। କାହାକୁ ନେବା ପାଇଁ ଆସୁଛନ୍ତି? ଆମକୁ ନେବା ପାଇଁ ଆସୁଛନ୍ତି। ଆମେ ଆମର ହୃଦୟକୁ ସଜେଇବା, ଆମେ ଯେମିତିକି ଆମ ଶରୀରକୁ ସଜଉଛୁ ସେମିତିକା ଆମର ଯଦି ହୃଦୟକୁ ସଜେଇବା ତାହେଲେ ବହୁତ ଭଲ ହେବ। ଆମେ ପ୍ରାର୍ଥନା ସହକାରେ ଆମେ ବସିବା। ଆମେ ଏମିତି ଗୋଟେ ସମୟ ଗୁଡ଼ିକରେ ଅଛୁ, ଆମେ ଏବେ ଲୋକ କରୋନା ଭାଇରସ ଆସିଛି ସେମାନେ ଭୟଙ୍କର ଡରିକିନା ଅଛନ୍ତି। କାହିଁକି ଡରିକିନା ଅଛନ୍ତି? ନିଜ ପ୍ରାଣ ଭୟ, କାରଣ ସେମାନେ ପରମେଶ୍ୱରଙ୍କୁ ଠିକରେ ଜାଣିନାହାନ୍ତି। ଆମକୁ ଦୁନିଆରେ କାହାକୁ ଡରିବା ପାଇଁ କୁହାଯାଇନି, ଯଦି ଡରବାର ଅଛି ପରମେଶ୍ୱରଙ୍କୁ ଡରବାର ଅଛି। ଯେଉଁମାନେ ପରମେଶ୍ୱରଙ୍କୁ ଡରନ୍ତି ସେମାନେ ଅନ୍ୟ କୌଣସି ବିଷୟକୁ ସେମାନେ ଡର ଲାଗେ ନାହିଁ, ଡର ଲାଗେ ନାହିଁ। ଯଦି ଆମ ଅମିର ଭାଇ କହୁଥିଲେ ଏବେ ମୁଁ ମରିଗଲେ ମଧ୍ୟ ମୋର ଟେନସନ ନାହିଁ, କିଏ କହିପାରିବ? ପରିତ୍ରାଣ ପାଇଥିବା ଲୋକକୁ ଆଉ ଟିକେ ବଞ୍ଚିଥିଲେ ହେଇଥାନ୍ତା, ଆଉ ଟିକେ ଖାଇଥାନ୍ତି। ପ୍ରଭୁ ଆମକୁ ଯେତିକି ଟାଇମ ଦେଇଛନ୍ତି ସେତିକି ଟାଇମ ପୂର୍ବରୁ କୌଣସି କରୋନା ଭାଇରସ ଆମକୁ ନେଇପାରିବ। ହଁ, ଆମେ ଯଦି ଗୋଟେ ଜିନିଷ କିଣୁଛୁ, ଜିନିଷ କିଣିଲେ ଦୁଇଟା ଡେଟ୍ ଥାଉଛି, କ'ଣ? ଗୋଟେ ମ୍ୟାନୁଫ୍ୟାକ୍ଚର ଡେଟ୍ ଆଉ ଗୋଟେ ଏକ୍ସପାୟାର ଡେଟ୍। ଆମେ ଏ ପୃଥିବୀକୁ ଆସିବା ପୂର୍ବରୁ ଆମର ଗୋଟେ ଏକ୍ସପାୟାର ଡେଟ୍ ଗୋଟେ ଅଛି। ମାଇକେଲ ଜ୍ୟାକସନ୍ କିଏ କିଏ ଜାଣିଛ? ମାଇକେଲ ଜ୍ୟାକସନ୍ ମୁଁ 150 ବର୍ଷ ବଞ୍ଚିବି ବୋଲି ପ୍ଲାନ୍ କରିଥିଲା, କେତେ ବର୍ଷରେ ମରିଲା ଜାଣିଛନ୍ତି? 50 ବର୍ଷରେ ମରିଗଲା। କେମିତି ମାଇକେଲ ଜ୍ୟାକସନ୍? ମାଇକେଲ ଜ୍ୟାକସନ୍ ଯେଉଁ ଖାଇବାଟା ଆଇବ ତାଙ୍କ ଘରେ ଖାଇବାଟାକୁ ଟେଷ୍ଟ କରିବା ପାଇଁ ଲେବ୍ ଥିବ, ସେ ସବୁ ଯାକ ଟେଷ୍ଟ କଲା ପରେ ଆଣିକିନା ଖାଇବାଟା ଦେବେ। ମାଇକେଲ ଜ୍ୟାକସନ୍ ବିନା ଗ୍ଲୋଭ୍ସ ପିନ୍ଧି କିଛି ଛୁଉନଥିଲା, ସେ ସବୁ ଗ୍ଲୋଭ୍ସ ପିନ୍ଧିକିନା ସେ ଛୁଉଥିଲା। ମାତ୍ର କ'ଣ କରିବ ସେ? ପରମେଶ୍ୱର ଯେତିକି ଯାହା ପାଇଁ ରଖିଛନ୍ତି ସେ ସେତିକି ଆକାର ରହିବ। ତୁମେ ଘରେ ଥିଲେ ମଧ୍ୟ ଝରକା କଣା ଆଡ଼େ କରୋନା ଭାଇରସ ସେ ମାରବାଟା ମାରବ, ଯଦି ତୁମର ଟାଇମ୍ ହେଇଯାଇଛି। ଆଉ ତୁମର ଟାଇମ୍ ହେଇନାହିଁ ବୋଲି କହିଲେ ତୁମେ ବାହାରେ ଥିଲେ ମଧ୍ୟ ତୁମକୁ ରକ୍ଷା କରାଯିବ। ପରମେଶ୍ୱର ଆମ ପାଇଁ ଗୋଟେ ସମୟ ରଖିଛନ୍ତି, ସେଥିପାଇଁ ଆମେ ଗୋଟେ ଭୀଷଣ ସମୟରେ ଅଛୁ। ବାଇବେଲ ଏମିତି କହେ ଆମମାନଙ୍କୁ, ଫିଟାନ୍ତୁ ଦ୍ୱିତୀୟ ତିମଥି, ମୁଁ ଅଲଗା ଟପିକ୍ ନେବି, ତାହାର 3:1। ନ ଜାଣିଥିଲେ ହବ ନାହିଁ, ଲେଖା କ'ଣ ଲେଖା ହଉଛି? କିନ୍ତୁ ଏହା ଜାଣିଥାଉ ଯେ, କାହାକୁ କହୁଛନ୍ତି? ଏଇଟା ବିଶ୍ୱାସୀ ମାନଙ୍କୁ କୁହାଯାଉଛି। ଆମେ ସମସ୍ତେ ଖ୍ରୀଷ୍ଟିଆନ ଲୋକ ଏଇଟା ଜାଣିବାର ଆବଶ୍ୟକ ରହିଛି। ଅନ୍ୟ ବିଷୟ ନ ଜାଣ ଚଳବ, ମାତ୍ର ଏଇଟା ଲେଖାଯାଉଛି ସ୍ପେଶାଲି, କହୁଛନ୍ତି ପାଉଲ କହୁଛନ୍ତି ତିମୋଥିଙ୍କୁ, ସେ ଏହା ଜାଣିଥାଉ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଏଇଟା ହଉଛି ମଣ୍ଡଳୀ ପାଇଁ ଗୋଟେ ଭାବବାଣୀ, ଏଇଟା ମଣ୍ଡଳୀ ଭିତରେ ଶେଷ କାଳରେ କ'ଣ ଘଟବା ପାଇଁ ଯାଉଛି ଏଇଟା ସେ ଆମକୁ ଜଣାଉଛନ୍ତି। ଏଇଟା ଯାହାକୁ ଆପଣମାନେ ସିରିୟସଲି ଅଣ୍ଡରଲାଇନ୍ କରି ରଖନ୍ତୁ, ଶେଷ କାଳରେ କ'ଣ କ'ଣ ହେବ ସେ ବିଷୟ, ଶେଷ କାଳରେ କ'ଣ ହେବ ଯଦି ତୁମେ ପଚାରିବ ଅନ୍ୟ ଖ୍ରୀଷ୍ଟିଆନ ଭାଇମାନଙ୍କୁ, କ'ଣ କହିବେ? କ'ଣ ହେବ? ଭୂମିକମ୍ପ ହେବ, ଏଇ ପ୍ରକାର କରୋନା ଭାଇରସ ଆସିବ, ଖାଇବା ପିଇବାଟା ଯାକ ମିଳିବ ନାହିଁ ଠିକରେ, ଏଇସବୁ କହିବେ। ମାତ୍ର ଏଇ ଜାଗାରେ କୋଉ ପ୍ରକାର ଭୀଷଣ ସମୟ, ଶେଷ ସମୟରେ କ'ଣ ହେବ? ଗୋଟେ ଭୀଷଣ ସମୟ ଉପସ୍ଥିତ ହେବ, ପଢ଼ କି ନା? କାରଣ ଲୋକମାନେ ଆତ୍ମପ୍ରିୟ, ଲୋକମାନେ କ'ଣ ହେବେ? ଆତ୍ମପ୍ରିୟ ମାନେ ନିଜକୁ ଆକା ବେଶୀ ପ୍ରେମ କରିବେ। ଆଜି ଫ୍ୟାମିଲିରେ ବେଶୀ ଗଣ୍ଡଗୋଳର କାରଣ କ'ଣ? ଆତ୍ମପ୍ରିୟ ବୋଲେ ବୁଝନ୍ତୁ, ସ୍ୱାମୀକୁ କୋଉଟା ପସନ୍ଦ ମୋର ଯାଏ ଆସେ ନାହିଁ, ମୋତେ କୋଉଟା ପସନ୍ଦ, ନିଜର ପସନ୍ଦରେ ଏକା ସବୁବେଳେ ଆତ୍ମପ୍ରିୟ, ଏଇଟା ଲୋକମାନଙ୍କୁ କ'ଣ କରିଦେବ? ବହୁତ ନଷ୍ଟ କରିବ। ଶୁଣନ୍ତୁ, ଏବେ ମନେକର ମୋତେ ଇଚ୍ଛା କାଣ୍ଡୁ ଡାଲି ଖାଇବା ପାଇଁ କହୁଛି, ଡାକି ଦିଅ ବୋଲି କହୁନି, ମାତ୍ର ମୋ ସ୍ତ୍ରୀକୁ ଇଚ୍ଛା କ'ଣ ଥିବ? ମୁସୁରି ଡାଲି। ଏବେ ଯଦି ଆତ୍ମପ୍ରିୟ ଥିଲେ କ'ଣ ହେବ? ମୁସୁରି ଡାଲି କାଣ୍ଡୁ ଡାଲି, ମୁସୁରି ଡାଲି କାଣ୍ଡୁ ଡାଲି ଚାଲିବ କି ନାହିଁ? ଏହି ପ୍ରକାର ଅସୁବିଧା ହେବ, କାହିଁକିନା ଶେଷ ଦିନରେ ମୁଁ ଏଇଟା ସରଳରେ ବୁଝାଉଛି, ଲୋକମାନେ
ଅନ୍ୟ କୋଉ ବିଷୟକୁ ପ୍ରେମ କରିବେ ନାହିଁ, ନିଜକୁ ଏକା। ଏବେ ଆମ ଘରେ ଆମେ ଚାରି ଜଣ ଅଛୁ, ଆମକୁ କାହାକୁ ଗରମ ଲାଗିବ ନାହିଁ, ଆମ ଝିଅକୁ ଗରମ ଲାଗିବ, ପାଞ୍ଚରେ ଫ୍ୟାନ ଲଗାଇଦବ ଆମେ ପରସରୁ। ଏମିତି ଲୋକମାନେ ଅଛନ୍ତି, କିଏ କେମିତି ହେଲେ କ'ଣ ଯାଉଛି, ଏବେ ଭୋକ ଲାଗିଲା ଭାତ ହାଣ୍ଡି ପାଖରେ ଗଲେ, ତରକାରୀ ହାଣ୍ଡି ପାଖରେ ଗଲେ ଠେସି ଏତେ ଖାଇଦେବେ, ପଚାରିବେ ମିଶା ନାହିଁ କି ଖାଇଛନ୍ତି କି ନାହାନ୍ତି, ମୋର ପେଟ ଭର୍ତ୍ତି ହେଇଗଲେ ଏଇଟା ଶେଷ ଦିନର ମାନଙ୍କ ଲକ୍ଷଣ ଗୁଡ଼ିକ। ସେମିତି ଆତ୍ମପ୍ରିୟ ହେବେ, କାହାକୁ କ'ଣ ଯାଉଛି ଆସୁଛି ଜଣା ନାହିଁ, ଏଇଟା ହଉଛି ବହୁତ ଡେଞ୍ଜେରିୟସ୍ ବିଷୟ। ଏମିତି ପାଇଁ ଘରେ ବେଶୀ ଅଶାନ୍ତି, ଘରେ ଗଣ୍ଡଗୋଳ, ମଣ୍ଡଳୀରେ ଅଶାନ୍ତି, ଚାରିଆଡ଼େ ଏଇ ଗୋଟେ ବିଷୟ ପାଇଁ ଏକା ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟ ଛାଡ଼ପତ୍ର ଦିଆଦେଇ ହେଉଛନ୍ତି। ଆତ୍ମପ୍ରିୟ ମାତ୍ର ଆମେ ପରସ୍ପରକୁ ଆମେ ପ୍ରେମ କରିବାର ଆବଶ୍ୟକ ରହିଛି, ପରସ୍ପରକୁ ଆମେ। ଏଟା ହଉଛି ଭୀଷଣ ସମୟ, ଏଠି ତିନିଟା ପ୍ରେମ ବିଷୟ ଲେଖା ହେଇଛି, କଣ ହେବେ କୋଉ ଦିନ ମାନଙ୍କରେ, ଏଟା ଶେଷ ଦିନ ମାନଙ୍କରେ ଏଠି ଲେଖା ହେଇଛି। ଏଇ ତିମଥିରେ ଆକା ପ୍ରଥମ ତିମଥି ମୋର ପ୍ରଚାର ତର୍କା କରେ ଦଶ ପଦ ପଡ଼ ଛଅର, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଲେଖା ହେଇଛି। କଣ ଲେଖା ଗଲା, ଧନ ସମସ୍ତ ଅନିଷ୍ଟର ମୂଳ ବୋଲି ଲେଖା ହେଇଛି କି, ଲୋଭ ଧନ ରଖ କରେ, ମାତ୍ର କଣ କର ନାହିଁ, ଲୋଭ କରେ। ଧନ ଅଛି ଭଲ କଥା, ମୁଁ ଧନୀ ପରିବାରରେ ଜନ୍ମ ହେଇଗଲି, ମୋର କି ଭୁଲ, ସେଟା ହଉଛି, ଧନ ଖରାପ ନାହିଁ, ମାତ୍ର ଲେଖା ଯାଉଛି ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ, ଶୈତାନ ସମସ୍ତ ଅନିଷ୍ଟର ମୂଳ ବୋଲି ଲେଖାଯାଉ ନାହିଁ, କଣ ଲେଖାଯାଉଛି, ଧନର ଲୋଭ। ଏଇ ଲୋଭକୁ ଆମର ଜୀବନରୁ ବାହାର କରିବାର ଅଛି, ଧନ ଥାଉ ଆମ ପାଖରେ ମାତ୍ର ଧନର ଲୋଭ ନଥାଉ। ଯଦି ଆଇବଙ୍କ ଜୀବନରେ ଧନର ଲୋଭ ଥାନ୍ତା, ଯେତେବେଳେ ତାଙ୍କର ସବୁ ଧନ ସମ୍ପତ୍ତି ନଷ୍ଟ ହେଇଗଲା କଣ ହେଇଥାନ୍ତେ, ଶେଷ ଦିନ ମାନଙ୍କରେ ବିଶ୍ୱାସୀ ମାନଙ୍କର ଜୀବନରେ ଏଇସବୁ ଯାକ ଦେଖାଯିବ। ଏଇଟା ଧନର ଲୋଭ, ଏଇଟାକୁ କିଏ ଲେଖୁଛନ୍ତି, ପାଉଲ ଲେଖୁଛନ୍ତି, କାହା ବିଷୟରେ ଭିତରେ ଦେଖାଯିବ, ବିଶ୍ୱାସୀ ମାନଙ୍କର ଭିତରେ, ସେମାନେ ଆତ୍ମପ୍ରେମୀ ହେବେ, ସେମାନେ ନିଜକୁ ଆଗା ପ୍ରେମ କରିବେ, ଆଉ କାହାକୁ ପ୍ରେମ କରିବେ, ଧନକୁ ପ୍ରେମ କରିବେ। ଓ ପଡ଼ିଚାଲ ଗୋଟେ ଗୋଟେ ଶେଷ ଦିନ ମାନଙ୍କରେ ପୁଅ ଝିଅ ମାନେ କଣ ହେବେ, ପିତା ମାତାଙ୍କର ଅବାଧ୍ୟ, ଅକୃତଜ୍ଞ ନେଇକି ଲେଖା ହେଇଛି ନା, ଅପବିତ୍ର, ସ୍ନେହ ଶୂନ୍ୟ, ଅମିଳନ ପ୍ରିୟ, ଏମିତି କିଏ ଅଛନ୍ତି କି, ମିଶିବାକୁ ଇଚ୍ଛା ନାହିଁ, ଅମିଳନ ପ୍ରିୟ, ଉପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଗୁଣାକାରୀ, ବିଶ୍ୱାସ ଘାତ, ଦୁଃସାହସୀ, ଦାମ୍ଭିକ ହେବେ, ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ବୁଝିପାରୁଛନ୍ତି, ଏଇଟା ହଉଛି ଶେଷ ଦିନ ମାନଙ୍କରେ କୋଉଠି ଘଟିବ, ଏଇଟା ଚର୍ଚ୍ଚ ଭିତରେ ଘଟିବ, ଚର୍ଚ୍ଚ ବାହାରେ କଣ ଘଟିବ, ହଁ ନିନ୍ଦା, ତାଡ଼ନା, କଷ୍ଟ, ଶେଷ ଦିନ ମାନଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି ମାରବେ ପିଟିବେ, ସେ ତ ଠିକ କଥା, ସେଟାକୁ ଭୀଷଣ ସମୟ ଲେଖାଯାଉ ନାହିଁ। ଏଇଟା କଣ କରିବ, ଗୋଟେ ବିଶ୍ୱାସୀର ଭିତରେ ଆସି ତାକୁ କଣ କରିଦବ, ଖୋକଲା କରିଦବ। ସେଥିପାଇଁ ପାଞ୍ଚ ପଦ ଆମର, ମୁଁ ହାଇଲାଇଟ୍ ପଦ ପଢ, ସେମାନେ ଭକ୍ତିର ଖେକ ଧରନ୍ତି, ଭକ୍ତିର ଭେକ ଧରନ୍ତି, ଭେକ ନାହିଁ, ଭକ୍ତିର ଭେକ ଧରନ୍ତି, ତା ପଛେ କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି, ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଏଇଟା ହଉଛି ଡେଞ୍ଜରସ୍ ବିଷୟ,
ଭକ୍ତିର ଭେକ ବୋଲି କହିଲେ କଣ ଚର୍ଚ୍ଚରେ ଆସିକିନା ଏତେ ଭକ୍ତି ଯୀଶୁ ସତ୍ୟ ଯୀଶୁ ସୁସ୍ଥ କରିପାରିବେ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିପାରିବେ ଏମିତି କହିବେ ବାହାରେ ଗଲାବେଳେ ଯୀଶୁ କିଛି କରିପାରିବେ ନାହିଁ ଡକ୍ଟର ଆଗା ସବୁ କରିବେ ବୋଲି କହିବେ ଯୀଶୁ କିଛି କରିପାରିବେ ନାହିଁ ଟଙ୍କା ଆଗା ସବୁ କିଛି କରିବେ ବୋଲି କହିବେ ସେମାନେ ଏମିତି ବିଶ୍ୱାସୀ ଯଦି ଦେଖିଲ କଣ କରିବ ଗୋଟେ ଏତେ ଷ୍ଟ୍ରଙ୍ଗ ୱାର୍ଡ କହୁଛନ୍ତି ଆଜି ବହୁତ ବିଶ୍ୱାସୀ ମାନେ ସେମିତି ଚର୍ଚ୍ଚରେ ଆସୁଥିବେ ପୁରା ପୁରି ନମ୍ର ଦୁଶୁଥିବେ ନମ୍ରର ପୋଷାକ ପିନ୍ଧିଥିବେ ଟିକେ ବାହାରକୁ ଟିକେ ଯାଇ ଦେଖ ତ ତାଙ୍କ ସହିତ ସେ ଖଳ ବାହାର କଲା ପରେ କେମିତି ଥିବେ ସେମାନେ ଚର୍ଚ୍ଚ ଆଇଲା ବେଳେ ପୁରା ପବିତ୍ର ଦୁଶୁଥିବେ ବାହାର ଗଲାବେଳେ କେମିତି ଥିବେ ସେମିତି ଏଇଟା ହଉଛି ଶେଷ ଦିନ ମାନଙ୍କର ଲକ୍ଷଣ ଖଳ ପିନ୍ଧା ବିଶ୍ୱାସୀ ମାନେ ଚର୍ଚ୍ଚରେ ଆସିକିନା ରହିବେ ଆଉ ଏ ଖଳ ପିନ୍ଧା ବିଶ୍ୱାସୀ ମାନେ ଅନ୍ୟ ବିଶ୍ୱାସୀ ମାନଙ୍କୁ ମଧ୍ୟ ନଷ୍ଟ କରିଦେବେ ସେଥିପାଇଁ ପାଉଲ କହୁଛନ୍ତି ଏମାନେ ଭକ୍ତିର ଭେକ ଗୀତ ଗାଇଲା ବେଳେ ଓ କି ବଢିଆ ଗୀତ ତାଙ୍କ ପରି କିଏ ଗୀତ ଗାଇପାରୁନଥିବେ ପ୍ରଚାର କଲାବେଳେ କି ଭୟଙ୍କର ପ୍ରଚାର ସାକ୍ଷ୍ୟ ଦେଲାବେଳେ କି ଭୟଙ୍କର ସାକ୍ଷ୍ୟ ମାତ୍ର ଦେଖିଲା ବେଳେ କଣ ପିନ୍ଧିବେ ସେମାନେ ଭକ୍ତିର ଭେକ ଧରିଥିବେ ଖଳ ଗୋଟେ ପିନ୍ଧିଥିବେ ଚର୍ଚ୍ଚରେ ଆସି ଯଦି ମୁଁ ଭୟଙ୍କର ପରଭାଷା କରୁଛି ଓ ମୋର ପରିବାର କିଏ ନାହିଁ ବାହାରୁ ଗଲା ପରେ ନାନା ଭାଷା ହଁ ମାତୃଭାଷାରେ କୁଟକୁଟା ଗାଳି ଆମେ ଏହି ପ୍ରକାର ବିଶ୍ୱାସୀ ମାନେ ଶେଷ ଦିନ ମାନଙ୍କରେ ଚର୍ଚ୍ଚରେ ରହିବେ ଏମିତି ଲୋକଙ୍କୁ ତୁମେ ଦେଖିପାରିବ ଏଇଟା ହଉଛି ଭୀଷଣ ସମୟ ଏମିତି ଆକ୍ଟର ଯାକ ଚର୍ଚ୍ଚ ଭିତରକୁ ପଳାଇ ଆସି ଚର୍ଚ୍ଚକୁ ସେମାନେ ପୁରାପୁରି ନଷ୍ଟ କରିବେ ଏଇଟା ଗୋଟେ ରଖନ୍ତୁ ମୋ ସହିତ ପ୍ରେରିତ ପୁସ୍ତକକୁ ଆସନ୍ତୁ ଆପଣମାନେ ତାହାର ପାଞ୍ଚ ଅଧ୍ୟାୟ ଏକ ପଦରୁ ପଢି ପଢି ଚାଲନ୍ତୁ କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣ ଭାର୍ଯ୍ୟା ସଫିରାର ସମିତରେ କିଛି ସମ୍ପତ୍ତି ବିକ୍ରୟ କଲା ଓକେ ସେ ବ୍ୟକ୍ତିଙ୍କ ନାଁ କ'ଣ ଅନନୀୟ ହେଲା ତାଙ୍କର ସ୍ତ୍ରୀଙ୍କ ନାଁ ହେଲା ସଫିରା ହେଲା ହନନୀୟ ଆଉ ସଫିରା ସେମାନେ କ'ଣ କଲେ ଗୋଟେ ସମ୍ପତ୍ତିକୁ ଜମିକୁ ସେ କ'ଣ କଲେ ବିକିଲେ ସେମାନେ ମିଶିକିନା ବିକିଲେ ହେଲା ଲୁଚେଇ ଚୋରେଇକିନା ନାହିଁ ହଇ ମହ ଶୁଣୁଛ କି ଆମେ ଏ ଜମି ଟିକେ ବିକିବା କି ଆମେ ହଁ ବିକ ଦୁଇ ଜଣ ବିକିଲେ ମିଶିକିନା କଥାବାର୍ତ୍ତା ହେଇକିନା ସମ୍ମତିରେ ସେମାନଙ୍କର ଜମି ବିକିଲେ ଏଇଟା ସ୍ୱାମୀ ସ୍ତ୍ରୀ ମାନେ ଭଲ ଭାବରେ ଜାଣ ସ୍ୱାମୀ ସ୍ତ୍ରୀ ମିଶିକିନା ଏକା ଏସବୁ ଯାକ କରିବାର ଅଛି ମୁଇଁ କିଣିଛି ମୁଇଁ ଏକା ବିକିବି ସେମିତି ନାହିଁ ଏଇ ପ୍ରକାର ଲେଖା ହଉ ସମ୍ମତିରେ ବିକିଲେ ତା ପଛରେ ଦୁଇ ପଦ ପୁଣି ଭାର୍ଯ୍ୟାର ଜ୍ଞାତ ସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତ ମାନଙ୍କ ଚରଣ ତଳେ ଥୋଇଲା ସ୍ତ୍ରୀ ଜାଣିଥିଲା କି ନାହିଁ ଦୁଇ ଜଣଙ୍କର ସମ୍ମତିରେ ବିକିଲେ ସ୍ତ୍ରୀଙ୍କୁ ମଧ୍ୟ ଜଣା ସେ କଣ କରିଛନ୍ତି ଏ ସ୍ୱାମୀ ଆମର ହନାନୀୟ ହନନୀୟ ଲୁଚାଇ ଦେଲେ କିଛି ଲୁଚାଇ ଦେଇକିନା ସେ କଣ କରୁଛନ୍ତି ସେଥିରେ ପିତର କହିଲେ ହେ ହନନୀୟ ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରେ କିଛି ଲୁଚାଇ ରଖିବାକୁ କାହିଁକି ସୈତାନ ତୁମ ହୃଦୟରେ ସମ୍ପୂର୍ଣ୍ଣ ଅଧିକାର କରିଅଛି ବିକ୍ରୟ ନ ହେବା ପୂର୍ବେ ତାହା କ'ଣ ତୁମ ନିଜର ହୋଇ ରହିନଥିଲା ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ ନିଜ ଅଧିକାରରେ ନଥିଲା ତେବେ ତୁମେ କିପରି ଆପଣ ହୃଦୟରେ ଏହି ବିଷୟ ଭାବିଲ ତୁମେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ ଏହିସବୁ କଥା ଶୁଣି ହନନୀୟ ପଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା ସେଥିରେ ଯେତେ ଲୋକ ଏହା ଶୁଣିଲେ ସମସ୍ତେ ଅତିଶୟ ଭୟ ପାଇଲେ ହେଲେ ହନନୀୟ ଜମି ବିକିକିନା ଟଙ୍କା ନେଇକିନା କାହାକୁ ଦେଉଛି ପ୍ରେରିତ ମାନଙ୍କୁ ଦେଉଛି ଦେଲା ପରେ ସେ ମରିଯାଉଛି କାହିଁକି ମରୁଛି ମିଥ୍ୟା କଥା ବୋଲି କହିଲେ ବିକିଲା କେତେ ମନେକର ଶହେ ଟଙ୍କାରେ ବିକିଲା ଦଉଛି କେତେ ଅଶୀ ଟଙ୍କା ମନେକର ଦଉଛି ମାତ୍ର କଣ କହୁଛି ମୁଁ ଶହେ ଟଙ୍କା ପୁରା ପୁରି ଦଉଛି ଏଇଟା କି ଜୀବନ କହିବେ ଏଇଟାକୁ କପଟର ଜୀବନ ଏଇ କପଟତା ଏଇ ଆମେ 10% ଧାର୍ମିକ ଦେଖାଇବାର ଅଛି ଆମେ
10% ଥିବୁ ଆଉ ଆମେ 20% ଦେଖେଇଥିବୁ ଏଇ ପ୍ରକାର ଲୋକଙ୍କୁ ପରମେଶ୍ୱର ପସନ୍ଦ କରନ୍ତି ଏଇ ପ୍ରକାର ଲୋକଙ୍କୁ ପରମେଶ୍ୱର ଚାହାନ୍ତି ନାହିଁ ସେଥିପାଇଁ ମଣ୍ଡଳୀରେ ପ୍ରଥମ ବ୍ୟକ୍ତି ଯିଏକି ମୃତ୍ୟୁବରଣ କରୁଛି ଗୋଟେ କପଟକୁ ପରମେଶ୍ୱର କପଟିକୁ ପରମେଶ୍ୱର ମାରିଦେଉଛନ୍ତି ସେଥିପାଇଁ ଆମେ ଆମର କପଟତା ବା ଆମର ଖଳକୁ ଆମେ ବାହାର କରିଦେବା ଆମେ ଆମେ ଯେମିତି ଅଛୁ ଆମେ କହିଦେବା ନାଇଁ ମୁଁ ପାରୁନାହିଁ କହିଦେବା ମୋର ଦେଇ ହେଉନାହିଁ ତେବେ ଆଜି ଧ୍ୟାନ ନିମନ୍ତେ ଗୋଟେ ବାକ୍ୟ ଫିଟେଇବା ଆମମାନଙ୍କ ଅତି ପରିଚିତ ବାକ୍ୟ ମାଥ୍ୟୁ ନୀତି ସୁସମାଚାର ତାହାର 11 ଅଧ୍ୟାୟ ଆମମାନଙ୍କ ସମସ୍ତଙ୍କର ମୁଖସ୍ଥ ଥିବ ମୁଁ ଆଶା କରେ ଅଳ୍ପ ସମୟ ଆଗ କହିବି ଦେଶ ସମୟ ମଧ୍ୟ କରିବା ପାଇଁ ଚାହେଁ ନାହିଁ 28-30 ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ମୋହର ଜୁଆଳି ଆପଣ ଆପଣ ଉପରେ ଘେନ ପୁଣି ମୋ ନିକଟରୁ ଶିଖ କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ ଆଉ ତୁମ୍ଭେମାନେ ଆପଣ ଆପଣ ଆତ୍ମାରେ ବିଶ୍ରାମ ପାଇବ ଯେଣୁ ମୋର ଜୁଆଳି ସହଜ ଓ ମୋର ଭାର ଉଶ୍ୱାସ ଏଇଟା କିଏ ଡାକୁଛନ୍ତି କାହାକୁ ଡାକୁଛନ୍ତି ସମସ୍ତଙ୍କୁ ଡାକୁନାହାନ୍ତି ସମସ୍ତଙ୍କୁ ଡାକୁନାହାନ୍ତି ସେ କହୁଛନ୍ତି ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ ମୁଁ ତୁମମାନଙ୍କୁ କ'ଣ ଦେବି ବିଶ୍ରାମ ଦେବି ଇସ୍ରାଏଲ ଲୋକମାନେ ବିଶ୍ରାମ ପାଇବା ପାଇଁ କ'ଣ କରୁଥିଲେ ବିଶ୍ରାମ ପାଳନ କରୁଥିଲେ କେବେ କେବେ ପାଳନ କରୁଥିଲେ ଶନିବାର କୁ ଶନିବାର ଗୋଟେ ଦିନକୁ ସେମାନେ ବିଶ୍ରାମ ବାର ରୂପେ ପାଳନ କରୁଛନ୍ତି ମାତ୍ର ଯୀଶୁ କହୁଛନ୍ତି ଯେ ତୁମକୁ ବିଶ୍ରାମ ପାଇବାର ଅଛି ରବିବାର ଦିନ ଚର୍ଚ୍ଚକୁ ଆସ ବିଶ୍ରାମ ପାଇବାର ଅଛି ତୁମେ ଶୁକ୍ରବାର ଦିନ ଚର୍ଚ୍ଚକୁ ଆସ ସେଟା ସେ କହୁନାହାନ୍ତି ଯଦି ତୁମେ ବିଶ୍ରାମ ଦରକାର ତାହେଲେ ତୁମେ ମୋ ନିକଟକୁ ଆସ ହାଲେଲୁୟା ଆମେ ଚର୍ଚ୍ଚରେ ଆଇଲେ ଆମେ ବିଶ୍ରାମ ପାଇପାରିବା ନାହିଁ ଆମେ ଏଇଟା କିଏ ଡାକୁଛନ୍ତି ଏଇଟା ଯୀଶୁ ଖ୍ରୀଷ୍ଟ ଆମକୁ ଡାକୁଛନ୍ତି ଆଉ ସେ ପର୍ଟିକୁଲାର ତୁମେ ଯଦି କହୁଛ ମୋତେ ବିଶ୍ରାମ ଦରକାର ନାହିଁ ମୁଁ ଅଲରେଡି ବିଶ୍ରାମ ପାଉଛି ତୁମେ ଆଇବା ଦରକାର ନାହିଁ ମାତ୍ର ସେ କହୁଛନ୍ତି ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ ମୁଁ ତୁମମାନଙ୍କୁ କ'ଣ ଦେବି ବିଶ୍ରାମ ଦେବି ଇସ୍ରାଏଲ ଲୋକମାନେ ବିଶ୍ରାମ ପାଇବା ପାଇଁ ଗୋଟେ ଦିନର ଅପେକ୍ଷା କରୁଥିଲେ ମାତ୍ର ଆମର ଠାରେ ସୁବିଧା କ'ଣ ଆମକୁ ବିଶ୍ରାମ ପାଇବା ପାଇଁ ଆମେ ଶନିବାର ଦିନ ବା ରବିବାର ଦିନକୁ ଅପେକ୍ଷା କରିବା ଦରକାର ନାହିଁ ଆମେ ଆମେ ପ୍ରତି ସମୟରେ ଯୀଶୁଙ୍କ ପାଖକୁ ଯାଇକିନା ଆମେ ବିଶ୍ରାମ ପାଇପାରିବା ଏବେ ଏହି ସମୟରେ ଲୋକମାନେ କି ପ୍ରକାର ଅଛନ୍ତି ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଅବସ୍ଥାରେ ସେମାନେ ଅଛନ୍ତି ଏବେ ଅନେକ ସମୟରେ ମୋର ଜୀବନ କଥା ମୁଁ କହିବି ମୁଁ ଏତେ ଏତେ ଭୁଲ କାମ କଲି ଲାଷ୍ଟକୁ ମୁଁ କହିଲି ପ୍ରଭୁ ମୁଁ ଏତେ ଭୁଲ କାମ କଲିଣି ମୁଁ ପୁରାପୁରି ମୁଁ ହାଲିଆ ହେଇଗଲିଣି ମୁଁ ଆଉ ଏଠୁ ବାହାରିବାକୁ ଚାହୁଁଛି ମୋର ନିଜର ବଳରେ ମୋର ଶକ୍ତିରେ ମୁଁ ବାହାରି ପାରୁନି ବୋଲେ ଏଇ ପ୍ରକାର କାମ କରି କରି ବୋଲେ ଏଇ ପ୍ରକାର ଜୀବନ କାଟି କାଟି ମୁଁ ଏତେ ହାଲିଆ ହେଇଗଲି ଯେ ଆଉ ମୁଁ ବାହାରିବାକୁ ଚେଷ୍ଟା କରୁଥିଲି ବାହାରି ପାରୁନଥିଲି ଧ୍ୟାନରେ ଶୁଣିବେ ଅନେକ ଲୋକ ନିଜର ସ୍ତ୍ରୀ ଲାଗି ହାଲିଆ ହେଇଯାଉଛନ୍ତି ମୁଁ ଏମିତି ଗୋଟେ ସ୍ତ୍ରୀ ଗୋଟେ ପାଇଲି ଯେ ମୁଁ ପୁରାପୁରି ଥକି ଯାଉଛି ସେମିତି ଲୋକକୁ ପ୍ରଭୁ ଡାକୁନାହାନ୍ତି ଯିଏ ନିଜର ଜୀବନରେ ହାରି ଯାଇଛି ନିଜର ଜୀବନରେ ଭାଙ୍ଗି ଯାଇଛି ସେହି ପ୍ରକାର ଲୋକଙ୍କୁ ପ୍ରଭୁ କ'ଣ କରୁଛନ୍ତି ମୁଁ ଆଉ ବିଶ୍ରାମ ପାଇପାରିବି ନାହିଁ ଅନ୍ୟ ଉପାୟରେ ମୁଁ କ'ଣ କଲେ ମୁଁ ବିଶ୍ରାମ ପାଇବି ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସେହି ପ୍ରକାର ଲୋକଙ୍କୁ ଯିଏ ନିଜ ଜୀବନରେ ହାରିଯାଇଛି ଏମିତି କେତେଜଣ ଅଛନ୍ତି ମୁଁ ମଦ ପିଇ ପିଇକିନା ଏମିତି ହାରିଗଲିଣି ଯେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଏଠୁ ମୁଁ ବାହାରି ପାରୁନାହିଁ ସେମିତି ଲୋକଙ୍କୁ ଯୀଶୁ କହୁଛନ୍ତି ତୁମେ ଆସ ମୁଁ ତୁମକୁ ଯିଏ ନିଜର ପରିବାରରେ ଅଶାନ୍ତି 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 ହେଇକିନା ଯେତେ ଚେଷ୍ଟା ହେଲେ ମଧ୍ୟ ଆଉ କୌଣସି ଉପାୟ ନାହିଁ ଯେ ସେଠୁ ବାହାରି ପାରିବା ପାଇଁ ତାହେଲେ ସେମିତି ଲୋକ ହାରିଯାଇଥିବା ଲୋକଙ୍କୁ ପରମେଶ୍ୱର ଡାକୁଛନ୍ତି ଯେ ତୁମେ ଆସ ମୁଁ ତୁମକୁ କ'ଣ କରିବି କେମିତି ବିଶ୍ରାମ ଦେବେ ଏବେ ମନେକର ଆମେ ଖରାରେ ଚାଲି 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 ଯାଉଥିବୁ ବହୁତ ଖରା ଥିବ ଆମେ
ଗୋଟେ ଗଛ ଛାଇରେ ରହିବୁ ଆମକୁ ବିଶ୍ରାମ ମିଳିବ କି ନାହିଁ ଆମକୁ ବହୁତ ଖରା ଥିବ ଆମେ ଅଳ୍ପ ସମୟ ହାଲିଆ ହେଲା ପରେ ଝାଉ ନାଳରେ ଆମେ ଗଛ ତଳେ ଆମେ ବସିବୁ ଆମେ ଆମକୁ ବିଶ୍ରାମ ମିଳିଲା ଆମକୁ କି ବିଶ୍ରାମ ସେଟା ଶରୀରର ବିଶ୍ରାମ ମାତ୍ର ଏଠି ଶରୀରର ବିଶ୍ରାମ ଦେବା ପାଇଁ କହୁନାହାନ୍ତି ସେ କଣ କହୁଛନ୍ତି ମୋହର ଜୁଆଳି ଆପଣା ଆପଣା ଉପରେ ଘେନ ପୁଣି ମୋ ନିକଟରୁ ଶିଖ କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇ କୋଉଠି ବିଶ୍ରାମ ଦରକାର ଆମକୁ ଅଛି ଆତ୍ମାରେ ଆମକୁ ବିଶ୍ରାମ ଆମେ ଆଠ ଘଣ୍ଟା କାମ କଲୁ ଆସିକିନା ଆମେ ଶୋଇପଡ଼ିଲୁ ଆମକୁ ଶରୀରରୁ ବିଶ୍ରାମ ମିଳିଲା ଆମକୁ ଆମକୁ କେମିତି ବିଶ୍ରାମ ଦରକାର ଅଛି ଆତ୍ମାଙ୍କର ବିଶ୍ରାମ ସେ ବିଶ୍ରାମ ଯୀଶୁ ଖ୍ରୀଷ୍ଟ ଦେବେ ସେଥିପାଇଁ ସେ କହୁଛନ୍ତି ଆସ ମୋ ନିକଟରୁ ଶିଖ ଆଉ ତୁମେ କଣ କରିବ ଆତ୍ମାରେ ତୁମେ ବିଶ୍ରାମ ତା ପଛେ ତିରିଶ ପଦ ପଢୁଛି ଦେଖନ୍ତୁ ଯେଣୁ ମୋହର ଜୁଆଳି କାହାର ଜୁଆଳି ଆମର ଜୁଆଳି ନାହିଁ ଆମର ଜୁଆଳିକୁ ସେ ଭାଙ୍ଗରେ ହେଲା ମୋହର ଜୁଆଳି କେମିତି ସହଜ ଆଉ ମୋର ଭାର ଏଇ ବିଷୟକୁ ଆମେ ଧ୍ୟାନ ଦେବା ଅନେକ ଜଣ ଅଛନ୍ତି ଯୀଶୁଙ୍କର ବାକ୍ୟ ବେଶୀ କଷ୍ଟ ବହୁତ ଟାଣ ଏଇ ପ୍ରକାର କଥା ଯାକ ସେମାନେ କହିବେ ମାତ୍ର ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି ମୋହର ଜୁଆଳି ସହଜ ଆଉ ମୋର ଭାର ସୁଶାସ ମୋ ସହିତ ଆପଣମାନେ ପିଟେଇବେ ଜହନ ଲିଖିତ ସୁସମାଚାର ଦୁଇ ଅଧ୍ୟାୟ ଏଇଟା ଗୋଟେ ବାହାଘରେ ଯୀଶୁଙ୍କୁ ଡାକିଛନ୍ତି ଧୀରେ ଧୀରେ ପଢିଦିଅ ଏକ ପଦରୁ ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟେ ବିବାହ ହେଲା ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ ସେମାନଙ୍କର ଦ୍ରାକ୍ଷାରସ ନାହିଁ ସେଥିରେ ଯୀଶୁ ତାଙ୍କୁ କହିଲେ ଗୋ ନାରୀ ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ ତାଙ୍କ ମାତା ପରିଚାରକମାନଙ୍କୁ କହିଲେ ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର ଆଉ ସେଠାରେ ଜିଉଦୀମାନଙ୍କ ସୂଚୀକରଣ ରୀତି ଅନୁସାରେ ଦୁଇ ବା ତିନି ମହଣିଆ ଛଅ ଗୋଟା ପଥର ଜାହାଲ ରଖାଯାଇଥିଲା ଯୀଶୁ ସେମାନଙ୍କୁ କହିଲେ ଜାହାଲ ଗୁଡ଼ିକ ପାଣିରେ ଭର୍ତ୍ତି କର ସେଥିରେ ସେମାନେ ସେସବୁ ଖଣ୍ଡ ପର୍ଯ୍ୟନ୍ତ ଭର୍ତ୍ତି କଲେ ଆଉ ସେ ସେମାନଙ୍କୁ କହିଲେ ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କୁ ନିକଟକୁ ଘେନିଯାଅ ସେଥିରେ ସେମାନେ ଘେନିଗଲେ ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ କିନ୍ତୁ ଯେଉଁ ପରିଚାରକ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ ବରଙ୍କୁ ଡାକି କହିଲେ ଓକେ ଠିକ୍ ଅଛି ଏ ଜାଗାରେ ଏ ଯୋଉ ବାହାଘରରେ କଣ ହେଇଯାଇଛି ଦ୍ରାକ୍ଷାରସ ସରିଯାଇଛି ଦ୍ରାକ୍ଷାରସ ସରିଯିବାରୁ ଯୀଶୁ ଖ୍ରୀଷ୍ଟ ସେଇ ଭୋଜର ପରିଚାରକ ମାନଙ୍କୁ କଣ କହିଲେ ତୁମେ ଜାହାଲାର ପାଣି ଜାହାଲା ଗୁଡ଼ିକକୁ ଫନ୍ଦ ପର୍ଯ୍ୟନ୍ତ ତୁମେ କଣ କର କିଏ ଭର୍ତ୍ତି କଲା ପରିଚାରକ ମାନେ ଭର୍ତ୍ତି କଲା ପରେ ଦ୍ରାକ୍ଷାରସ କିଏ କଲେ ହେଲେ ମତେ ଆପଣ ମାନେ କୁହନ୍ତୁ ପାଣି ଭର୍ତ୍ତି କରିବାଟା ସହଜ ନା ଦ୍ରାକ୍ଷାରସ କରିବାଟା ସହଜ ପାଣି ଭର୍ତ୍ତି କରିବା ପାଇଁ ସେ କାହାକୁ ଦେଲେ ଲୋକମାନଙ୍କୁ ଦେଲେ ସହଜ କାମ କାହାକୁ ଦେଲେ କଷ୍ଟ କାମ କିଏ କଲେ ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୋହର ଜୁଆଳି ସହଜ ସେ ଆମକୁ କଷ୍ଟ କାମ ଦେବେ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ ଏଇ ଫ୍ୟାମିଲିରେ ଏଇ ଯୋଉ ବାହାଘରରେ ଗୋଟେ ବଡ଼ ସମସ୍ୟା ଥିଲା ସମସ୍ୟା କଣ ଦ୍ରାକ୍ଷାରସ ସରିଯାଇଛି ସେ କେତେ ଅଶାନ୍ତି ହେଇଥାନ୍ତା ସେ ଜାଗାରେ ଖାଇବା ପିଇବାର ନଥିରେ ଚଳିଥାନ୍ତା ମାତ୍ର ଦ୍ରାକ୍ଷାରସରେ ସରିଯିବାରେ ସେ ବାହାଘର ଭାଙ୍ଗିଯିବାର ଚାନ୍ସ ଥିଲା ସେ ବାହାଘର କେମିତି ଭାଙ୍ଗଲା ନାହିଁ କଣ ପାଇଁ ଭାଙ୍ଗଲା ନାହିଁ ସେ ବାହାଘର ଯୀଶୁ ଖ୍ରୀଷ୍ଟଙ୍କର କଥା ମରିୟମ କଣ କହୁଛନ୍ତି ସେ ତୁମକୁ ଯାହା କହୁଛନ୍ତି ତୁମେ ତାହା କର ଏଇଟା ହଉଛି ସେଇ ବାହାଘର ନ ଭାଙ୍ଗବାର କାରଣ କଣ ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ମାନିଲେ
ଆଉ ସେ ବାକ୍ୟ କେ ଯୋଉ ବାକ୍ୟ ପରମେଶ୍ୱର କହିଲେ କଷ୍ଟ ବାକ୍ୟ କହିଲେ ନା ସହଜ ବାକ୍ୟ କହିଲେ ପୁରା ସହଜ ବାକ୍ୟ ସେଥିପାଇଁ ଆମେ ବାହା ହେଇଥିବା ଲୋକ ଆମେ ଫ୍ୟାମିଲି ଥିବା ଲୋକ ପରମେଶ୍ୱର ଆମର ପରିବାରକୁ ଶାନ୍ତିରେ ରଖିବା ପାଇଁ ଆମକୁ ବହୁତ କଷ୍ଟ କଥା କହୁନାହାନ୍ତି ତାଙ୍କର ଭାର ସହଜ ଆଉ ତାଙ୍କର ଜୁଆଳି ସହଜ ଆଉ ତାଙ୍କ ଭାର ଉଶ୍ୱାସ ଯଦି ଆମେ ବିଶ୍ରାମ ପାଇବା ପାଇଁ ଚାହୁଁଛୁ ଆମେ ବିଶ୍ରାମର ଜୀବନ ଚାହୁଁଛୁ ତାହେଲେ ତାଙ୍କ ନିକଟରୁ ଯାଇ ତାଙ୍କର କଥାକୁ ଆମେ ମାନିବାର ଆମମାନଙ୍କୁ ଆବଶ୍ୟକ ରହିଛି ଆଜି ପରିବାର ଗୁଡ଼ିକର ଅଶାନ୍ତି କ'ଣ ଆମେ ପରମେଶ୍ୱରଙ୍କ କଥାକୁ ମାନିନୁ ପରିବାର ଗୁଡ଼ିକ ଭାଙ୍ଗି ଯିବାର କାରଣ କ'ଣ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଅମାନ୍ୟ କରୁଛୁ ଆମେ ଏଇ ଜାଗାରେ ଏତେ ସହଜ କାମ ଦେଲେ ଆପଣମାନେ କୁହନ୍ତୁ ଦ୍ରାକ୍ଷାରସ ତିଆରି ହେବା ପାଇଁ କେତେ ଦିନ ଲାଗିବ ଯୋଉ ଦ୍ରାକ୍ଷାରସ ଯିଶୁ ତିଆରି କରେ ବର୍ଷ ବର୍ଷ ଗଲେ ନାହିଁ କି ଦ୍ରାକ୍ଷାରସ ତିଆରି ହେବ ସାଧାରଣ ଏବେ ଆମେ ଯୋଉ ପ୍ରଭୁ ନଉଛୁ ସେଟା କ'ଣ ସାଙ୍ଗେ ସାଙ୍ଗେ ହେଇଯାଉଛି କି ସେଟା କେତେ ଦିନ ପରେ ସେ ଅଙ୍ଗୁରକୁ ଚିପିଡ଼ିକିନା କ'ଣ କ'ଣ ଯା କଲା ପରେ ଯାଇକିନା ଦ୍ରାକ୍ଷାରସ ହେଉଛି ମାତ୍ର ଏତେ ଦିନ ଯୋଉଟା ଲାଗିଥାନ୍ତା ଆମ ଯୀଶୁ ଖ୍ରୀଷ୍ଟ ଚୁଟକିରେ କରିଦେଉଛନ୍ତି ଆମର ଆମେ ଭାବୁଥିବୁ ଆମର ପରିବାରର ଏ ସମସ୍ୟା ସମାଧାନ ହେବା ପାଇଁ କେତେ ବର୍ଷ ଲାଗିବ ମାତ୍ର ଯଦି ପ୍ରଭୁ ଯୀଶୁ ଗୋଟେ ବିଶ୍ୱାସ କରିବା ଚୁଟକିରେ କରିଦେବେ ଅଳ୍ପ ଦିନରେ ସେ କରିଦେବେ ସାଙ୍ଗେ ସାଙ୍ଗେ କରିଦେବେ କେତେ ଦିନ ଲାଗିଲା ଅଳ୍ପ ସମୟ ଲାଗିଲା ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଆମକୁ ଗୋଟେ ଅଜନିଆ ବିଷୟ କହୁନାହାନ୍ତି ଗୋଟେ ଭାରି ବିଷୟ କହୁନାହାନ୍ତି ସେ କ'ଣ କହୁଛନ୍ତି ଯେ ତୁମେ ମୋର ଜୁଆଳି ଆଉ ମୋର ନାହିଁ କି ଆପଣମାନଙ୍କର ନାହିଁ ଜୁଆଳି କାହାର ଜୁଆଳି କେବେ ଦେଖିଛନ୍ତି ଆପଣମାନେ ନାଇଁ ଗାଈ ଗୁହଳ କରିବା ଜୁଆଳି ଦୁନିଆର ଯେତିକି ଜୁଆଳି ଅଛି ସେଠି କ'ଣ ହେବ ଆମେ ନିଜେ ଆମେ ଜଚି ହେଇକିନା ଆମେ ଟାଣି ଟାଣିକି ନେବୁ ମାତ୍ର ଯୀଶୁଙ୍କ ଜୁଆଳିରେ ଗୋଟେ ସାଇଡ୍ ମୁଁ ଆଉ ଗୋଟେ ସାଇଡ୍ ସିଏ ରହି ଆମକୁ ସେ ଚଲେଇକି ନେଇଯିବେ ଏତେ ଭୟଙ୍କର ତାଙ୍କର ଜୁଆଳି ଏତେ ପ୍ରେମିକ ସେଥିପାଇଁ ସେ କହିଲେ ମୋହର ଭାର ଲେଖାଗଲା ନା ମୋହର ଭାର ଉଶ୍ୱାସ ମୋହର ଜୁଆଳି ସହଜ ଆଉ ମୋହର ଭାର ଉଶ୍ୱାସ ଗୋଟେ ହାଣ୍ଡିରେ ପାଣି ଭର୍ତ୍ତି କରିବାଟା ବହୁ କଷ୍ଟ କିଛି କଷ୍ଟ ନାହିଁ କଷ୍ଟ କାମ କିଏ କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କରୁଛନ୍ତି ସହଜ କାମ କାହାକୁ ଦେଉଛନ୍ତି ଆମକୁ ଦେଉଛନ୍ତି ସେଇ କାମକୁ ସହଜ ଆମର ଫ୍ୟାମିଲିରେ ପାରିବାରିକ ପ୍ରାର୍ଥନା କରିବାଟା ସହଜ ନା କଷ୍ଟ ଏଇ ସହଜ କାମ ଯଦି ଆମେ ଆମ ପରିବାରରେ ଆମେ ଯଦି କରିବାକୁ ଆମେ ଆରମ୍ଭ କରିବା ଆମ ପରିବାର ଅଶାନ୍ତି କାହିଁକି ରହିବ ଆମ ପରିବାରରେ ଗଣ୍ଡଗୋଳ କାହିଁକି ରହିବ ଆମ ପରିବାରରେ ମନୋମାଳିନ୍ୟତା କାହିଁକି ରହିବ ଏବେ ମୋ ସ୍ତ୍ରୀର ମୋର ଯଦି ଟିକେ ସନ୍ଧ୍ୟା ସମୟରେ ଟିକେ ପାଟିତୁଣ୍ଡ ହେଇଗଲା ଆଉ ଯଦି ଖାଇବା ପୂର୍ବରୁ ପ୍ରାର୍ଥନା କରିବାର ଅଛି ମୁଁ ଫୁଲାଫୁଲି ପ୍ରାର୍ଥନା କରାକରି ହେବ କି ସାଙ୍ଗେ ସାଙ୍ଗେ ମିଶିଯାଇ ହେବ ପରମେଶ୍ୱର ସେମିତି ସେ ଯେଉଁ ବାହାଘର ଭାଙ୍ଗି ଯାଇଥାନ୍ତା ସେଠି ପ୍ରଭୁଙ୍କୁ ଡାକିଥିଲେ ଆଉ ସେ ବାହାଘରରେ ପ୍ରଭୁଙ୍କର କଥାକୁ ସେମାନେ ମାନିଲେ ସେଥିପାଇଁ ସେମାନଙ୍କର ବାହାଘର ଭାଙ୍ଗିଲା ନାହିଁ ଆଉ ଲୋକମାନେ ଯାଇକିନା ଯୀଶୁଙ୍କୁ ତାରିଫ କରୁନାହାନ୍ତି କାହାକୁ ତାରିଫ କରୁଛନ୍ତି ସେ ବର ତୁମେ କ'ଣ କରିଲ ଲୋକମାନେ କ'ଣ କରନ୍ତି ଫାଷ୍ଟରେ ଭଲଟା ଦିଅନ୍ତି ଲୋକମାନେ ମାତାଲ ହେଇଗଲା ପରେ ତା ପଛେ ଯାଇକିନା ଖରାପଟା ଦିଅନ୍ତି ମାତ୍ର ତୁମେ ଏବେ ଯାଏ ଭଲଟା ରଖୁଛ ଯଦି ଯୀଶୁ ଖ୍ରୀଷ୍ଟଙ୍କର କଥା ମାନୁଥିବୁ ବୋଲି କହିଲେ ଆମର ଜୀବନ ଆମର ପରିବାର ଜୀବନର ଶେଷ ଯାଏ ଭଲ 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 ଆକାଶ ମଧ୍ୟ ସେଥିପାଇଁ ଆମେ ଏଇସବୁ ଯାକ ପ୍ରାର୍ଥନା ବାଟରେ ପରିବାର ଉପରେ ଏଇସବୁ ଯାକ ଆମେ କଥା କହୁଛୁ ଲୋକମାନେ ଆମକୁ ଦେଖାନ୍ତି ଯୀଶୁଙ୍କର କଥା ବୋଲେ ମାନି ହେବ ନାହିଁ ଯୀଶୁଙ୍କର କଥା ବୋଲି କହିଲେ ପ୍ରାର୍ଥନା ବୋଲି କେମିତି ଲାଗୁଥିବ ଗୋଟେ ପଥର ଲଦି ଦେଲା ପରି ଲାଗୁଥିବ ବାଇବଲ ପଢ଼ ଏଇସବୁ ଯାହା କର ବୋଲି କହିଲା ବେଳେ ସେମାନଙ୍କୁ ଏତେ କଷ୍ଟ ଲାଗିଯାଉଥିବ କାହିଁକି ସେମାନଙ୍କର ମନ ଭିତରେ ଗୋଟେ ରହିଛି ମାତ୍ର ଯୀଶୁ କହୁଛନ୍ତି ମୋର ଭାର କ'ଣ ଉଶ୍ୱାସ ଭାର ପରମେଶ୍ୱର ଆମକୁ କିଛି କଷ୍ଟ ଭାର ସେ ଆମମାନଙ୍କୁ ଦେଉନାହାନ୍ତି ଉଶ୍ୱାସ ଭାର ଆମେ ସେହି ପ୍ରକାର ଭାବରେ ଏଠି ଦେଖନ୍ତୁ
ଆମେ ଏହି ପ୍ରକାର ବିଶ୍ରାମ ଜୀବନ ଆମକୁ ଦେବେ ଆମକୁ ମାଥ୍ୟୁ ଲିଖିତ ସୁସମାଚାର ତାର ସାତ ଅଧ୍ୟାୟ ଚବିଶ ପଦରୁ ପଠନ ଏଣୁ ଯେ କେହି ମୋର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ ବୃଷ୍ଟି ହେଲା ବଡ଼ି ଆସିଲା ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା ଆଉ ତାହା ପଡ଼ିଲା ନାହିଁ କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା ଯେଉଁ ବିଶ୍ୱାସୀ ପ୍ରଭୁଙ୍କର ବାକ୍ୟକୁ ଶୁଣିକି ନା କଣ କଲେ ପାଳନ କଲେ ସେ କେମିତି ଲୋକ ସେ ପାଷାଣ ଉପରେ ପଥର ଉପରେ ଗୃହ ନିର୍ମାଣ କରେ ତା ପଛେ କଣ ହେଇଯାଉଛି ସେ ଘରକୁ କଣ ଆସୁଛି ବୃଷ୍ଟି ହେଲା ଲେଖାଯାଉଛି ତା ପଛେ କଣ ହଉଛି ବଢି ଆସିଲା ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା ଆଉ ତାହା ପଡ଼ିଲା ନାହିଁ କାରଣ ପଥର ଉପରେ ତାହାର ମୂଳ ଫଲା କିଏ ଘର ସ୍ଥିର ହେଇକା ରହିଗଲା କାହିଁକି ସ୍ଥିର ହେଇକା ରହିଗଲା କାରଣ ତାର ମୂଳ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟ ଉପରେ ସ୍ଥାପିତ ହେଇଛି ଏବେ ଆମେ ଛୁଆ ଗୋଟେ ଜନ୍ମ କରିଛୁ ତାକୁ ଟିକେ ଝାଡ଼ା ବାନ୍ତି ହେଇଗଲା ଯିଏ ବାଲି ଉପରେ ଘର ତିଆରି କରିଥିବ ଫଲବ ତା କଣ ହେଇଯିବ କେମିତି ହେଇଯିବ ମୋ ପିଲା ବଞ୍ଚିବ କି ନାହିଁ କି ଏଇ ପ୍ରକାର ସେ ଡୋରି ଥରିକିନା ତାକୁ ଝାଡ଼ା ବାନ୍ତି ହେଇଯିବ ହେଇଯିବ ମୋର କହିବାଟା କଣ ମାତ୍ର ଯେ ପାଷାଣ ଉପରେ ଗୃହ ନିର୍ମାଣ କରୁଛି ଯଦି ପୁଅକୁ ଝାଡ଼ା ବାନ୍ତି ହେଲା ସେ କଣ କହିବ ସଦାପ୍ରଭୁ ମୋର ପର ମୋର ଛୁଆକୁ ସୁସ୍ଥ କରିବେ ସେ କହିବ ପରମେଶ୍ୱରଙ୍କ ବାକ୍ୟକୁ ସେ ଘୋଷଣା କରିପାରିବ ଯାହାର ନାହିଁ ସେ ଟଳ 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 ଅବିଶ୍ରାମ କେତେବେଳେ ଇଆଡ଼ ବୁଝାଇବ କେତେବେଳେ ସିଆଡ଼ ବୁଝାଇବ କେତେବେଳେ ସିଆଡ଼ ବୁଝାଇ ଅଶାନ୍ତିରେ ସେ ରହିବ ବିଶ୍ରାମ ସେ ପାଇପାରିବ ନାହିଁ କେତେବେଳେ ବିଶ୍ରାମ ପାଇପାରିବ ଯେତେବେଳେ ଜୁଆଳି ବର୍ଗଲ କ'ଣ ପରମେଶ୍ୱରଙ୍କ ବାକ୍ୟ ସେ ବାକ୍ୟ ଉପରେ ଆମେ ଆମର ଜୀବନକୁ ଆମେ ସ୍ଥାପିତ କରିବା ସ୍ଥାପନ ଆମେ ହେବାର ଆବଶ୍ୟକ ଆମର ପରିବାର ସେଇ ପାଷାଣ ଉପରେ ଆମେ ସ୍ଥାପନ କରିଛୁ ଏଇ ସମୟରେ ଚାକିରି ପଳାଇ ଗଲେ ଲୋକମାନେ କ'ଣ କରୁଛନ୍ତି ସୁଇସାଇଡ଼ କରୁଛନ୍ତି ଲୋକମାନେ କ'ଣ କ'ଣ କି ପ୍ରକାର ପରିସ୍ଥିତି ତାଙ୍କର ହେଇଯାଉଛି ମାତ୍ର ଆମ ପାଖରେ ଥିଲେ ଆମେ କ'ଣ କହିବୁ ଆଜି ମଧ୍ୟ ଏଲିଓଙ୍କ ପରମେଶ୍ୱର ବଞ୍ଚିଛନ୍ତି ସେ କାଉ ସିନା ମରିଗଲେ।